ହାଇ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ଚ୍ୟାନେଲ୍। ପିଲାମାନେ ଦେଖନ୍ତୁ, ଆଜିର ଟପିକ୍ ରହିଛି ଏଠି ଆପଣଙ୍କର ଓସିଏସ୍ ଓଏସ୍ ଓପିଏସ୍ସି ଓଏସ୍ 2024-25 ରିକ୍ରୁଟମେଣ୍ଟ ଆସିଥିଲା ଆପଣଙ୍କ ପାଇଁ। ଟପିକ୍ ଆଜି ଅଛି ହାଉ ଟୁ ସ୍କୋର 90+ ମାର୍କ ଇନ୍ ଓଏସ୍ ପ୍ରିଲିମ୍ ଏକ୍ଜାମ୍ 2024-25। ଯଦି ଆପଣ ପ୍ରିଲିମ୍ କ୍ୱାଲିଫାଇ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର କେଉଁ ଉପାୟରେ ପଢ଼ିଲେ ଆପଣଙ୍କୁ ଏଠି 90+ ମାର୍କ ଆସିବ ଓଏସ୍ ପ୍ରିଲିମ୍ ଏକ୍ଜାମ୍। ବହୁତ ପିଲା ଭାବୁଥିବେ 90+ ମାର୍କ, ଏତେ କମ୍ 200 ମାର୍କରୁ? ପିଲାମାନେ ୟୁପିଏସ୍ସି ଟପିକ୍ ଯାହା ୟୁପିଏସ୍ସି ବର୍ତ୍ତମାନ କନସେପ୍ଟ ସେଇଆ, ଯେମିତି ଏ ବର୍ଷ ଆପଣ ଜାଣିଥିବେ କଟ୍ ଅଫ୍ ଯାଇଛି ମ୍ୟାକ୍ସିମମ୍ କଟ୍ ଅଫ୍ ଫର୍ ଆର ବର୍ଷ ଯାଇଥିଲା 71 ଫର୍ ଜେନେରାଲ, ତେଣୁ 90 ହେଉଛି ହାଏଷ୍ଟ, ତା ଉପରକୁ ଯିବାର ଚାନ୍ସ ନାହିଁ। ଯେମିତି ଆମେ ୟୁପିଏସ୍ସି ବର୍ତ୍ତମାନ ଦେଖୁଛେ ସେମିତି ୟୁପିଏସ୍ସି ମଧ୍ୟ କଟ୍ ଅଫ୍ ମଧ୍ୟ ସେମିତି ଯାଉଛି, ଆମର ମଧ୍ୟ ସେମିତି ହେଲା। ତେଣୁ 90 ମାର୍କ ବହୁତ, ଆପଣ ଭାବନ୍ତୁନି ଏତେ କମ୍ ମାର୍କ ଯାଉଛି। କମ୍ 2 ବର୍ଷ ଆପଣ ଟ୍ରେନ୍ ଦେଖନ୍ତୁ ମ୍ୟାକ୍ସିମମ୍ କଟ୍ ଅଫ୍, ତେଣୁ ଆମକୁ 90+ ମାର୍କ କେମିତି ରଖିବାକୁ ପଡ଼ିବ, କେଉଁ ଉପାୟରେ ପଢ଼ିବାକୁ ପଡ଼ିବ, ଏସବୁ ଆମେ ଜାଣିବା ଷ୍ଟାର୍ଟିଂ କରିବା। ଷ୍ଟାର୍ଟିଂ କରିବା ପୂର୍ବରୁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ୱେସ୍ ପାଇଁ କ୍ଲାସ୍ କରିବେ, ଆମର ଏଠି ପିଲାମାନେ ଦେଖନ୍ତୁ ୱେସ୍ ମେନ୍ସ ବର୍ତ୍ତମାନ ଅଫର୍ ଚାଲିଛି, ବିଏମ୍ ୱେସ୍ ଯାଆନ୍ତୁ, ଗଲାପରେ ସେଠି ଆପଣ ମେନ୍ସ କ୍ଲାସ୍ ପାଇପାରିବେ, ପ୍ରିଲିମ୍ କ୍ଲାସ୍ ମଧ୍ୟ ପାଇପାରିବେ। 100 ଦିନର ସ୍ପେଶିଆଲ୍ କୋର୍ସ ରହୁଛି, ଲାଟେଷ୍ଟ ପାଟର୍ନକୁ ବେସ୍ କରି ରହୁଛି, ଏବଂ ତା ସହିତ ଫାଉଣ୍ଡେସନ୍ ଉଇଥ୍ ମେନ୍ସ ମଧ୍ୟ ଅଛି, ସୋସିଓଲୋଜି ଏବଂ ହୋମ୍ ସାଇନ୍ସ ଅପ୍ସନାଲ୍ ମଧ୍ୟ ଅଛି। ଆପଣ ଯେକୌଣସି କ୍ଲାସ୍ କରିପାରିବେ, କେବଳ ଆପ୍ଲିକେସନ୍ ମନେ ରଖନ୍ତୁ ଭେନମ୍ ଓଏସ୍ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ ପ୍ଲେ ଷ୍ଟୋର୍ ଯାଇକରି, ବା ଏଇଠି ଆପଣଙ୍କୁ ଲିଙ୍କ୍ ମଧ୍ୟ ମୁଁ ପ୍ରୋଭାଇଡ଼୍ କରିଦେବି ଡେସ୍କ୍ରିପ୍ସନ୍ ବକ୍ସରେ। ଇନଷ୍ଟଲ୍ କଲା ପରେ ଲଗ୍ଇନ୍ କରନ୍ତୁ, ସେଠି ଆପଣ ମୋତେ ଚାଟ୍ କରିପାରିବେ, ନାହିଁ ତ ଏଇ ନମ୍ବର୍ରେ କଲ୍ କରି SMS ବୁଝିପାରିବେ ହାଉ ଟୁ ଜଏନ୍। ବହୁତ ପିଲା ଜଏନ୍ କରନି, ବର୍ତ୍ତମାନ ଚାଲିଛି ପ୍ରିଲିମ୍ କୋର୍ସ ଏବଂ ମେନ୍ସ କୋର୍ସ, ଷ୍ଟାର୍ଟ ହେବ ଜୁନ୍ ମେ ମାସରୁ ଷ୍ଟାର୍ଟ ହେବ। ତ ଯିବା ବର୍ତ୍ତମାନ ଟପିକ୍, ଆମେ ଡିସ୍କସନ୍ କରିବା ଆଜିର ଟପିକ୍ କ'ଣ ରହିଛି। ପିଲାମାନେ ଏଠି ଟପିକ୍ ରହିଛି ଆମର ପ୍ରିଲିମ୍ରେ 90+ ମାର୍କ ଆମେ କେମିତି ଆଣିବୁ, ବୁଝ ଟିକେ ପିଲାମାନେ। 90+ ମାନେ ବହୁତ କିଛି, ପିଲାମାନେ ଭାବୁଥିବେ ସାର୍ 2-3 ବର୍ଷ ତଳେ କଟ୍ ଅଫ୍ ଯାଏ 90, 100, 110, ସେସବୁ ଟ୍ରେଣ୍ଡ ଗଲାଣି। କାହିଁକି ନା ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ 2ଟା ଜିନିଷ କହୁଛି, 90+ ମାର୍କ ଇନ୍ ପ୍ରିଲିମ୍, ବୁଝ ଟିକେ ଇନ୍ ପ୍ରିଲିମ୍ ହେଉଛି ଗୁଡ୍ ମାର୍କ, ଗୁଡ୍ ସ୍କୋର, ଏବଂ ଆପଣଙ୍କ 100% କ୍ରାକ୍ କରିବାର ଚାନ୍ସ। କାହିଁକି ନା ଯଦି ମୁଁ ଲାଷ୍ଟ 2 ଇୟର୍ର ମୁଁ ଦେଖିବି, କଟ୍ ଅଫ୍ ଦେଖିବି, କଟ୍ ଅଫ୍ ସହିତ ମୁଁ ଏଠି ପାଟର୍ନ ଦେଖିବି, ତ ପାଟର୍ନ ଦେଖିଲେ ମୁଁ ଲାଷ୍ଟ 2 ଇୟର୍ କଟ୍ ଅଫ୍ ପାଟର୍ନ, ତ 2021-22 ଏବଂ 2023-22 କଟ୍ ଅଫ୍ ଯାଇଥିଲା 71 ମ୍ୟାକ୍ସିମମ୍ ଜେନେରାଲ, ଏବଂ 2022-23 କଟ୍ ଅଫ୍ ଯାଇଥିଲା ଆପଣଙ୍କର 61 ମ୍ୟାକ୍ସିମମ୍, ତା'ମାନେ 61-71 ଯାଉଛି। ଏ ବର୍ଷ ଟିକେ ଢିଲା କୋଶ୍ଚିନ୍ ପକେଇଥିଲା, ଏ ବର୍ଷ ଟାଇଟ୍ କୋଶ୍ଚିନ୍ ବୋଲି। ତ ଏଠି ଗୋଟେ ପିଲା ଯଦି 90+ ମାର୍କ ରଖୁଛି, ତାରି ଭିତରେ ହିଁ କଟ୍ ଅଫ୍ ଆପଣଙ୍କ ଯିବ 200 ମାର୍କରୁ। ତେଣୁ ଆମକୁ କେମିତି ପଢ଼ିବାର ଅଛି ପିଲା, ଏଠି ଆପଣ କହିବି ଆପଣ ପ୍ରଥମେ ସବଜେକ୍ଟ, ଯଦି ଖାଲି ପ୍ରିଲିମ୍ କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି ମେନ୍ସ ଅଲଗା ପଢ଼ିବେ, କି ସବଜେକ୍ଟ କେଉଁ ସବଜେକ୍ଟକୁ ଏଠି ବେଶୀ ଇମ୍ପୋର୍ଟାଣ୍ଟ ଦେଖିବେ, ଆପଣ କହିବି ଆପଣ ପଲିଟି ଦେଖନ୍ତୁ, ଜିଓଗ୍ରାଫି, ଏନ୍ଭାଇରୋନମେଣ୍ଟ, ଆଉ କରେଣ୍ଟ, ବାକି ସବୁ ପଡ଼ିବ। ଏଇ 4ଟା ଚାପ୍ଟରରୁ ପିଲାମାନେ ଏଠି 15ରୁ 20 କୋଶ୍ଚିନ୍, କୋଶ୍ଚିନ୍ ମିନ୍ସ 30ରୁ 40 ମାର୍କ ଦେଖ ଏଠି, ଏଠି ଜିଓଗ୍ରାଫିରୁ 10ରୁ 15 କୋଶ୍ଚିନ୍, 20ରୁ 30 ମାର୍କ ଆସୁଛି ଗ୍ୟାରେଣ୍ଟି, ଏବଂ ଏନ୍ଭାଇରୋନମେଣ୍ଟ 5ରୁ 10 କୋଶ୍ଚିନ୍ ଇଜିକ୍ୱାଲ ଟୁ 20ରୁ 10ରୁ 20 ମାର୍କ, ବୁଝିଲା? କିନ୍ତୁ କରେଣ୍ଟ ଆଫେୟାର
ଟେନ୍ ପ୍ଲସ୍ କୋଶ୍ଚିନ୍, 20 ପ୍ଲସ୍ ମାର୍କ ଦେଖିଲ ପିଲାମାନେ ଏଇଠି 20 20 ଚାଳିଶ ତିରିଶ ସତୁରି ଚାଳିଶ 110 ହେଲାଣି, 110 ମାର୍କ ହେଲାଣି ଚାରିଟା ଚାପ୍ଟରରୁ। ତ ଆପଣଙ୍କୁ ମୁଁ ଏତେ କହୁନି, ମୋତେ ଦରକାର ପିଲାମାନେ, ସପୋଜ୍ ମୋ ପାଖରେ 7 ସବଜେକ୍ଟ ଅଛି, 7 ସବଜେକ୍ଟ କ'ଣ ନା, ବାକି ରହିଲା ପଲିଟି, ଜୋଗ୍ରାଫି, ଏନ୍ଭାରମେଣ୍ଟ, ପରେ ଇକୋନମି, ଜେନେରାଲ, ସାଇନ୍ସ, ପଲିଟି, ଜୋଗ୍ରାଫି, ଏନ୍ଭାରମେଣ୍ଟ, କରେଣ୍ଟ ଆଫେୟାର, ଇକୋନମି, ଜେନେରାଲ, ସାଇନ୍ସ, ଆଉ କ'ଣ ରହିଲା ଏଠି, ହିଷ୍ଟ୍ରି। ତ ଏଇ ଯେଉଁ ତିନିଟା ଚାପ୍ଟର, ଇଏ ଚାରିଟା ଚାପ୍ଟର, ଟୋଟାଲ 7 ଚାପ୍ଟର, 7 ଚାପ୍ଟର ମିଶିକିରି, 7 ସରି 7 ସବଜେକ୍ଟ ମିଶିକିରି ଆମକୁ 100 କୋଶ୍ଚିନ୍ ପକାଉଛି, ହଁ କି ନା। ଆମକୁ ଏ 100 କୋଶ୍ଚିନ୍ରୁ ମ୍ୟାକ୍ସିମମ୍ 50 ପ୍ଲସ୍ କୋଶ୍ଚିନ୍ ଏଠି ରାଇଟ୍ କରିବାର ଅଛି। ତେଣୁ ଯଦି 45 ପ୍ଲସ୍ କୋଶ୍ଚିନ୍ ରାଇଟ୍ କରିବାର ଅଛି, ତେଣୁ ଆମକୁ ଏଠି ସିଲେକ୍ଟିଭ, ମନେ ରଖିବ, ଆମକୁ ସିଲେକ୍ଟିଭ ସବଜେକ୍ଟ ପଢ଼ିବାର ଅଛି, ଯେଉଁ ସବଜେକ୍ଟ ମାର୍କ ଫେଚିଂ କରୁଛି। ତେଣୁ ଆମକୁ ଏଠି ଗୋଟେ କାମ କରିବାକୁ ପଡ଼ିବ, ମୁଁ ଯେଉଁ ଚାରିଟା ଚାପ୍ଟର କହିଲି, ଯଦି ଆପଣଙ୍କର ଗୋଟେ ପିଲାର ମନେକର ହିଷ୍ଟ୍ରିରେ ଭଲ ହୁଏ, ସେ ହିଷ୍ଟ୍ରି ପଢ଼ିପାରିବ, ଜେନେରାଲ ସାଇନ୍ସ କାର ଭଲ ସେ ପଢ଼ିପାରିବ, କିନ୍ତୁ ଏଠୁ ବେଶୀ ଏ ଯେଉଁ ସିଷ୍ଟି, ଏ ଯେଉଁ ଚାରିଟା ଚାପ୍ଟର କହିଲି, ଯେଉଁ ଫୋର ସବଜେକ୍ଟ କହିଲି, ଚାପ୍ଟର କହୁଛି, ଫୋର ସବଜେକ୍ଟରୁ ଆପଣଙ୍କୁ 60% କୋଶ୍ଚିନ୍ ଆସେ, ତାମାନେ 60 ପ୍ଲସ୍ କୋଶ୍ଚିନ୍ ଏଇ ଚାରିଟା ଚାପ୍ଟରରୁ ଆସ ଚାରିଟା ସବଜେକ୍ଟରୁ ଆସିବ। ତେଣୁ ଆପଣଙ୍କୁ ଯଦି ଏଇ ଚାରିଟା ସବଜେକ୍ଟ ଭଲ ଲାଗୁଛି, ତ ଏଇ ଚାରିଟା ବା ସବଜେକ୍ଟ ଭଲସେ ପଢ଼ନ୍ତୁ, ଆଉ ସବୁ ହିଷ୍ଟ୍ରି ଜଷ୍ଟ ଦେଖନ୍ତୁ। ଆମକୁ ଏଠି 45 କୋଶ୍ଚିନ୍ ଆକ୍ୟୁରେଟ୍ କରିବାର ଅଛି। ତେଣୁ ଗୋଟେ ପିଲା ଆଟେମ୍ପ୍ଟ କେତେ କରିବ, ଗୋଟେ ପିଲା ଯଦି ସେ ଆଟେମ୍ପ୍ଟ କରୁଛି, ମନେକର 60, ବେଶୀ ନାହିଁ, ମ୍ୟାକ୍ସିମମ୍, ଆପଣ କହୁଛି ମ୍ୟାକ୍ସିମମ୍, ଗୋଟେ ପିଲା ମ୍ୟାକ୍ସିମମ୍ 60 କୋଶ୍ଚିନ୍ ଆଟେମ୍ପ୍ଟ କରୁ, 60 କୋଶ୍ଚିନ୍ରୁ ଯଦି ବା ଆପଣଙ୍କ 10ଟା କୋଶ୍ଚିନ୍ ବି ଭୁଲ ହେଇଯାଉଛି, 10ଟା କୋଶ୍ଚିନ୍ ମାନଙ୍କ ରଙ୍ଗ ହେଇଯାଉଛି, 60 × 120 ମାର୍କ, ଆପଣଙ୍କର 120 ମାର୍କକୁ 10ଟା ମାର୍କ କଟିଗଲା, 10ଟା କୋଶ୍ଚିନ୍ ମାନେ 20 ମାର୍କ କଟିଗଲା, ବାକି ରହିଲା ଆପଣଙ୍କ 100 ମାର୍କ, 100 ମାର୍କକୁ 10ଟା କୋଶ୍ଚିନ୍ ପାଇଁ ରଙ୍ଗ ମାର୍କ କାଟିଦିଅ, 6.something କଟିଲା, ଏଇଠି ଆପଣଙ୍କ 94 ମାର୍କ ବି ହେଲାଣି। ତେଣୁ ମୋର ଏଠି ଅନୁରୋଧ ପିଲାମାନେ, ଯେତେ ଭଲ ପିଲା ଆପଣ ହୁଅନ୍ତୁ ନା କାହିଁକି, ଯଦି କୋଶ୍ଚିନ୍ ଲେବୁଲ ହାର୍ଡ଼ ଅଛି, ତ ଆପଣଙ୍କୁ ସିଲେକ୍ଟିଭ କରି ଗଣି ଗଣିକିରି ତୁକା ମାରିବା ଆବଶ୍ୟକ ନାହିଁ, 60 ମ୍ୟାକ୍ସିମମ୍ କୋଶ୍ଚିନ୍ ମ୍ୟାକ୍ସିମମ୍। ମୁଁ ଏ ବର୍ଷ ପିଲାମାନେ ମାତ୍ର 57ଟା କୋଶ୍ଚିନ୍ କରିଥିଲେ, ମୋର ପ୍ରିଲିମ୍ ହେଇଛି, ମେନ୍ସ ମଧ୍ୟ ଦେଇକି ଆସିଛି। ତେଣୁ ଏଠି ଆପଣଙ୍କୁ ମ୍ୟାକ୍ସିମମ୍ 60 କୋଶ୍ଚିନ୍ କରନ୍ତୁ, ଅତି ବେଶୀରେ ଯଦି ଭୁଲ କରୁଛନ୍ତି 10ରୁ 12 କୋଶ୍ଚିନ୍ ରଙ୍ଗ ହେଲେ ବି ଚଳିଯିବ, ହଁ। ତେଣୁ ଆମକୁ 45 ପ୍ଲସ୍ କୋଶ୍ଚିନ୍ ଠିକ୍ କରେ ଅଛି, ତା ବୋଲି ନୁହେଁ ଯେ 45 ଠିକ୍ କରିକି ଆମେ 15 କୋଶ୍ଚିନ୍ ଏଠି ଭୁଲ କରିଦେଇ ଆସିବୁ, ସେମିତି ହେବନି। ଆକୁରେସି ଆପଣ 90 ପ୍ଲସ୍ ଆକୁରେସି ମେଣ୍ଟେନ୍ କରନ୍ତୁ, ମାନଙ୍କ 60 କୋଶ୍ଚିନ୍ କଲି, ଏଠି ମୋତେ ଯଦି 10-12ଟା କୋଶ୍ଚିନ୍ ବି ଭୁଲ ହେଇଗଲା, ଓକେ, ତା ଅର୍ଥ ନୁହେଁ ଯେ ଯେଉଁ ପିଲାମାନେ ଏ ବର୍ଷ 75-80 କୋଶ୍ଚିନ୍ କରିକି ଆସନ୍ତି, ସମସ୍ତଙ୍କର ପ୍ରିଲିମ୍ ହେଇନି କାହାରି ବି, କାହିଁକି ନା ଏଠି ରଙ୍ଗ ମାର୍କିଂ ବେଶୀ ହେଇଯାଏ। ତେଣୁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ପଲିଟି ଭଲସେ ପଢ଼ନ୍ତୁ। ପଲିଟି ହେଉଛି ଆପଣଙ୍କୁ ଯାହା କୋଶ୍ଚିନ୍ ଆସିବ, ଷ୍ଟେଟମେଣ୍ଟ ବେସ୍ କୋଶ୍ଚିନ୍ ଆସିବ ସବୁ, ହଁ, ଷ୍ଟେଟମେଣ୍ଟ ବେସ୍ କୋଶ୍ଚିନ୍ ପଲିଟିରେ ପିଲାମାନେ ଇଜି ହୁଏ ଏବଂ ମାର୍କ ମଧ୍ୟ ରୁହେ। ପଲିଟି ପଢ଼ନ୍ତୁ, କରେଣ୍ଟ ଆଫେୟାର ପଢ଼ନ୍ତୁ, ତା ସହିତ ଆପଣ ଜିଓଗ୍ରାଫି ଏବଂ ଏନ୍ଭାରମେଣ୍ଟ, ଏଇ ଚାରିଟା ଭଲସେ ପଢ଼ନ୍ତୁ। ଯେଉଁ ପିଲାଙ୍କର ଏନ୍ଭାରମେଣ୍ଟ ଜୋଗ୍ରାଫି ଭଲ ହେଉଛି, ଜେନେରାଲ ସାଇନ୍ସ ପଢ଼ିପାରିବେ, ହିଷ୍ଟ୍ରି ପଢ଼ିପାରିବେ, ଇକୋନୋମି ପଢ଼ିପାରିବେ, ମନା କରୁନି। ଏଇ 4ଟାରୁ ସିଷ୍ଟମ ପ୍ଲସ୍ କୋଶ୍ଚିନ୍, 4ଟାରୁ ସିଷ୍ଟମ ଯାଉଛି, ତୁମକୁ କିଛିଟା ସିଲେକ୍ଟିଭ, ମନେକର ଗୋଟେ ପିଲାର ସାଇନ୍ସ ହେଉନି, ଛାଡ଼ିଲେ କିଛି ଆବଶ୍ୟକ ନାହିଁ, ହଁ, ଆପଣଙ୍କୁ ଏଇସବୁ ଜିନିଷ ମନେ ରଖିବାକୁ ପଡ଼ିବ ଏବଂ ପରୀକ୍ଷାରେ ମଧ୍ୟ ଆକୁ ବେସ୍ କରି ଆପଣଙ୍କୁ ପଢ଼ିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ ଟାର୍ଗେଟ୍ ରଖିବାକୁ ପଡ଼ିବ 40+ କୋଶ୍ଚିନ୍ ମୁଁ କରେକ୍ଟ କରିବି, 12ରୁ 15 କୋଶ୍ଚିନ୍ ଭୁଲ ହେଇଗଲା, ଓକେ, 60ରୁ ଯଦି ବି ଆପଣ କହୁଛି ବାରମ୍ବାର 60 × 2 120 ମାର୍କ, 120 ମାର୍କ 15 ମାର୍କ ଭୁଲ ହେଇଗଲା, ଆପଣ 30 ମାର୍କ କଟିଯାଉ, 90 ମାର୍କ ବି ରହିଲାଣି। ତେଣୁ
90ରୁ ଏଠି କଟ ଅଫ୍ ଯାଉ ପରି 15 90 ମାର୍କ, ଏଠି ତଥାପି 81 ରହିଲି, 80 90 ମାର୍କ, 85 90 ମାର୍କ ସଫିସିଏଣ୍ଟ, କଟ ଅଫ୍ ତାରି ତଳକୁ ରହିବ ଯେକୌଣସି ବର୍ଷ ଯେକୌଣସି କ୍ୱେଶ୍ଚିନ୍, କାରଣ ଏ ବର୍ଷ ତ ସିଲାବସ୍ ଚେଞ୍ଜ ହେଲା ମାନେ ୟୁପିଏସସି ପାଟର୍ନ କଲା ମାନେ କ୍ୱେଶ୍ଚିନ୍ ଲେବୁଲ ସେମିତି ରଖିବ, ଭାବୁନ ଯେ କ୍ୱେଶ୍ଚିନ୍ ଲେବୁଲ ବହୁତ ଇଜି କରିଦେବ, କାହିଁକିନା 2 ବର୍ଷ ଆର ବର୍ଷ 71 କଟ ଅଫ୍ ଗଲା ଜେନେରାଲ ମାନଙ୍କ ପାଇଁ, ଏ ବର୍ଷ ଗଲା 61 କଟ ଅଫ୍, ତେଣୁ କଟ ଅଫ୍ ଆକ୍ଚୁଆଲି କମି କମି ଯାଉଛି। ତା ରିଜିନ୍ ହେଉଛି କ'ଣ ନା, କ୍ୱେଶ୍ଚିନ୍ ଲେବୁଲ ହାଇ ହେଇଯାଉଛି। କ୍ୱେଶ୍ଚିନ୍ ଲେବୁଲ ହାଇ ମାନେ ସବୁ କ୍ୱେଶ୍ଚିନ୍, ଯଦି 100ଟା କ୍ୱେଶ୍ଚିନ୍ ପଡ଼ୁଛି, 10ଟା କ୍ୱେଶ୍ଚିନ୍ ତା ଦେହରୁ ସିମ୍ପୁଲ କ୍ୱେଶ୍ଚିନ୍ ଆସୁଛି, ମାନେ ଗୋଟେ ABCD ଅପସନ୍ ବାଲା, କିନ୍ତୁ 90+ କ୍ୱେଶ୍ଚିନ୍ ଆସୁଛି ଷ୍ଟେଟମେଣ୍ଟ ବେସ୍। ଷ୍ଟେଟମେଣ୍ଟ ବେସ୍ ଆପଣ ଜାଣିପାରୁଥିବେ, ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍ କ'ଣ, ଦୁଇଟା ଷ୍ଟେଟମେଣ୍ଟ ଦେବ, ପଚାରିବ କେଉଁ ଷ୍ଟେଟମେଣ୍ଟ ରାଇଟ୍ କି ରଙ୍ଗ ପଚାରିବ, ABCD କରି II III କରି, ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତେଣୁ ମୋର ଅନୁରୋଧ, ଆପଣ 60 କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ ଟ୍ରାଏ କରନ୍ତୁ ଏବଂ ସିଲେକ୍ଟିଭ ସବଜେକ୍ଟ ଆପଣ କଭର କରନ୍ତୁ। ତା'ର ବାରମ୍ବାର ବାରମ୍ବାର ଆପଣଙ୍କୁ ବେଷ୍ଟ କହିବି ଯେ ଆପଣ ଏଭ୍ରି ଯେଉଁ ସବଜେକ୍ଟ ରହିଛି, ଯେଉଁ 4ଟା 5ଟା ସବଜେକ୍ଟ ଆପଣଙ୍କୁ କହିଲି, ତା ଦେହରୁ 500+ 500+ 1000+ର MCQ ୱିଥ୍ ଏକ୍ସପ୍ଲାନେସନ୍ କରନ୍ତୁ। ପଲିଟି ମାନଙ୍କ ପଲିଟି ଆପଣଙ୍କ ଫିନିଶ କଲେ ଥିଓରି, ତା ଦେହରୁ 1000+ MCQ ୱିଥ୍ ଷ୍ଟେଟମେଣ୍ଟ, ଲାଟେଷ୍ଟ MCQ। ଆଉ ଯେଉଁ MCQ ମାର୍କେଟରେ ମିଳୁଛି 4ଟା ଅପସନ୍ ବାଲା, କେଉଁଟା ଠିକ୍ ହେବ ତାକୁ ସବୁ ପଢ଼ି କିଛି ଫାଇଦା ନାହିଁ, ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍ ଥିବ ତାକୁ ପଢ଼। ଏନ୍ଭାରମେଣ୍ଟ ସେୟା ପଢ଼ନ୍ତୁ, ଜୋଗ୍ରାଫି ସେୟା ପଢ଼ନ୍ତୁ, ଏବଂ ଲାଷ୍ଟ ପିଲାମାନେ 8ରୁ 10 ମାସ କରେଣ୍ଟ ଆଫେୟାର ଆପଣ ଏବେଠୁ ପଢ଼ିଲେ ହେବ, ନାହିଁ ତ ଏକ୍ଜାମ୍ ଥିବ ଆପଣଙ୍କ 2 ମାସ ସେଠୁ ମଧ୍ୟ ପଢ଼ିଲେ ହେଲା। ତେଣୁ ଆପଣ ଏଭ୍ରି ଏଭ୍ରି ସବଜେକ୍ଟ ଥିଓରି ୱିଥ୍ MCQ, MCQ ମଷ୍ଟ। ଯେଉଁମାନେ MCQ ପ୍ରାକ୍ଟିସ୍ କରୁନାହାନ୍ତି ପ୍ରିଲିମ୍ ପାଇବା ବହୁତ କଠିନ ହୋଇଯିବ, ଆଗ ଥିଲା 10 ବର୍ଷର କୋଶ୍ଚିନ୍ ଆମେ ପଢ଼ିଦେଲେ ପ୍ରିଲିମ୍ କ୍ୱାଲିଫାଇ ହେଉଥିଲା, ସେସବୁ ଜିନିଷ ମୁଣ୍ଡରେ ପୁରାନ୍ତୁନି, କି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବା ଆବଶ୍ୟକ, ଯଦି ପାରୁଛନ୍ତି UPSC ର 10ରୁ 15 ବର୍ଷର କୋଶ୍ଚିନ୍ ପ୍ରିଲିମ୍ ଲେବଲ ସେଇଟା କରିଦିଅନ୍ତୁ, କାମ ଶେଷ। ଆଉ UPSC ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବା ବି ଆବଶ୍ୟକ ନାହିଁ, ପଢ଼ିଲେ ବି କିଛି UPSC 15 ବର୍ଷର କୋଶ୍ଚିନ୍ ମାର୍କେଟ୍ ମିଳୁଛି ୱିଥ୍ ସଲ୍ୟୁସନ୍, ତାକୁ କରିଦିଅନ୍ତୁ ଏବଂ ତା ସହିତ ପଢ଼ନ୍ତୁ। ଖାଲି କୋଶ୍ଚିନ୍ କରି ଯାଇକିରି ପ୍ରିଲିମ୍ରେ ବସିଗଲେ ପ୍ରିଲିମ୍ କ୍ୱାଲିଫାଇ ହେବାର ଚାନ୍ସ ବହୁତ କମ୍ ହେଲା। ଏଇ ଥିଲା ଆପଣଙ୍କ ଷ୍ଟ୍ରାଟେଜି, ପିଲାମାନେ କେମିତି 90+ ମାର୍କ ଆପଣ ରଖିବେ, ଏବଂ କରେଣ୍ଟ ଆଫେୟାର ଆପଣ ଏବେ ମନ୍ଥଲି ପଢ଼ିପାରିବେ, ହିନ୍ଦୁ ମାଗାଜିନ୍ ମିଳୁଛି, ନାହିଁ ତ ଆପଣ ଯେକୌଣସି କୌଣସି ଅନଲାଇନ୍ ଇନଷ୍ଟିଚ୍ୟୁଟ୍ର ମାଗାଜିନ୍ ପଢ଼ନ୍ତୁ, ସେଠି ଆପଣଙ୍କୁ ମିଳିଯିବ କରେଣ୍ଟ ଆଫେୟାର ମନ୍ଥଲି, ଏବଂ ଆପଣ 8ରୁ 10 ମାସ କରେଣ୍ଟ ଆଫେୟାର ପଢ଼ନ୍ତୁ। ଓ ଯଦି ଆପଣ ଚାହୁଁଛନ୍ତି କ୍ଲାସ୍ କରିବାକୁ, ଏଠି ମଧ୍ୟ ଓଏସ୍ ପାଇଁ ଆମର ପ୍ରିଲିମ୍ ମେନ୍ସ ଫାଇନାଲ୍ କ୍ଲାସ୍ ରହୁଛି, ଭେନମ୍ ଓଏସ୍ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ, ଲଗ୍ଇନ୍ କରନ୍ତୁ, ସେଠି ଚାଟ୍ ମୋତେ କରିପାରିବେ ଯାଇ, ନାହିଁ ତ ମୋତେ କଲ୍ କରି ମଧ୍ୟ ବୁଝିପାରିବେ। ପ୍ରିଲିମ୍ ମେନ୍ସ କୋର୍ସ ମଧ୍ୟ ରହୁଛି, ଆପଣ ଯାହା ବି ଡାଉଟ୍ ଏଇ ନମ୍ବର୍ରେ କଲ୍ କରି SMS ବୁଝିପାରିବେ ହାଉ ଟୁ ଏସ୍ ଏକ୍ସାମ୍।